ମୁଁ ତମ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚାହୁଁଛି। କ'ଣ କହିଲ? ଖରାପ ସମ୍ପର୍କ? ହଁ, ଖରାପ ସମ୍ପର୍କ। ମୋ ବାହାଘର ପୂର୍ବରୁ ଆମ ଦୁଇ ଜଣଙ୍କ ଭିତରେ କିଛି ଭୁଲ ହେଲେ ସିନା ସେଇଟା ଖରାପ ସମ୍ପର୍କ ହବ। ତାହେଲେ ସିନା ଗାଁ ଲୋକ ଆମ ବିଷୟରେ ଚର୍ଚ୍ଚା କରିପାରିବେ। ତାହେଲେ ସିନା ମୋ ବାହାଘର ସେ ସହରି ବାବୁ ସହିତ ଭାଙ୍ଗିଯିବ। ଆଉ ତାହେଲେ ସିନା ତମେ ମୋ ସହିତ ବାହା ହେଇପାରିବ। ଆଉ ତାହେଲେ ସିନା ମୋ ବାବା କମିଥିବା ସବୁ ଇଜ୍ଜତ ମାଟିରେ ମିଶିଯିବ। ଆଉ ତାହେଲେ ସିନା ମୋ ଜୀବନ ବର୍ବାଦ ହେଇଯିବ। ଆଉ ମୋ ବାବା ଆତ୍ମହତ୍ୟା କରିଦେବେ। ଏମିତି ଭାବୁଛ? ଏମିତି କରି ତମେ ମୋ ସହିତ ବାହା ହେବା ପାଇଁ ଚାହୁଁଛ ନା? ଯେ ରାଜୀବ, ତମେ ଯଦି ଏମିତି ଭାବୁଥାଉ ନା, ତାହେଲେ ସେଇଟା ତମର ଭାବିବା ଭୁଲ। କାହିଁକି ନା ମୁଁ ତ ମରିଯିବି, ମୋ ବାବା ଆଉ ବଞ୍ଚିବେନି, ଆଉ ମୋ ଭଉଣୀ ମାନେ, ମୋ ଭଉଣୀ ମାନେ ବି ଆଉ ରହିବେନି। ତାହେଲେ ତମେ କାହାକୁ ବାହା ହବ? କହିଦିଅ, ମୁଁ ଯାହା କହୁଛି ସେସବୁ ମିଛ ନା? କହିଦିଅ, କହିଦିଅ ରାଜୀବ। ମୁଁ ଜାଣିଛି ତମେ ତମେ ମୋ ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚାହୁଁନ। କହିଦିଅ ରାଜୀବ, କହିଦିଅ, କହିଦିଅ ମୋତେ ରାଜୀବ, ଏସବୁ ମିଛ। କହିଦିଅ, କହିଦିଅ ମୋତେ ରାଜୀବ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।